ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ବେଲପଣା କରିବାର ସଠିକ୍ ପ୍ରଣାଳୀ ଜାଣିବା, ଯାହାକି ଆମେ ଘରେ ଥିବା ସବୁ ସାମଗ୍ରୀରେ ଅତି ସହଜରେ ବନାଇ ପାରିବା। ପ୍ରଥମେ ଆମେ ଗୋଟେ ବେଲ ଆଣିବା। ସେ ବେଲକୁ ଧୋଇ ନେବା। ଧୋଇକି ତାକୁ ବାଡ଼େଇକି ତାକୁ ଫଟେଇ ଦେବା। ଫଟେଇ ସାରିଲା ପରେ ସେ ବେଲରୁ ସବୁ ପଲ୍ପକୁ ବାହାର କରିବା। ଗୋଟେ ଜାଗାରେ ଆମେ କିଛି ବରଫ ନେଇଥିବା, କିଛି ଥଣ୍ଡା ପାଣି, ବରଫ ପାଣି ନେଇଥିବା। ଟିକେ ପଣାଟା ଟିକେ ଥଣ୍ଡା ଲାଗିଲେ ବହୁତ ଟେଷ୍ଟି ଲାଗେ, ସେଥିପାଇଁ ଆମେ ଟିକେ ବରଫ ଅଧିକ ନେଇଯାଇଥିବା। ସେ ବେଲ ଯେଉଁ କାଢ଼ିକି ରଖିଲେ, ସେଇଥିରେ ଆମେ ବେଲ ପାଣିରେ ଚକଟିବା। ଚକଟିକି ସେଥିରୁ ଆମେ ସବୁ ମଞ୍ଜି ଗୁଡ଼ାକ ବାହାର କରିନେବା। ମଞ୍ଜି ଗୁଡ଼ା ଆମେ ଏବେ ବାହାର କରିନେବା। ଭଲ କି ପୁରା ଚକଟି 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 ଆମେ ସବୁ ମଞ୍ଜି ଗୁଡ଼ା ସେଥିରୁ ବାହାର କରିନେବା। ମଞ୍ଜି ଗୁଡ଼ା ବାହାର କରିସାରିଲା ପରେ ଆମେ ସେଥିରେ ଆମର ଯେତେକ ସାମଗ୍ରୀ ଅଛି, ଚିନି, ବୁନ୍ଦିଆ, ଦହି, ନଡ଼ିଆ କୋରା ବି ପକାଇ ପାରିବେ। ଆପଣ ଚିନି ବଦଳରେ ଗୁଡ଼ ବି ଚାହିଁଲେ ପକାଇ ପାରିବେ। ଯେଉଁମାନେ ଚିନି ଖାଉନଥିବେ, ସେମାନେ ଗୁଡ଼ ପକାଇକି ବି ସେଥିରେ ପଣା କରିପାରିବେ। ସେଥିରେ କିଛି ଗାର୍ନିସିଂ ପାଇଁ ଡାଳିମ୍ବ ବି ପକାଇଦେବା। ଆଉ ଟିକେ ଗୋଲମରିଚ ଗୁଣ୍ଡ ହିଁ ଆମେ ପକାଇଲେ ସେଥିରେ ଟିକେ ଟେଷ୍ଟ ଆସେ ଆଉ ଟିକେ ଟିକେ ରାଗ ରାଗ ଲାଗେ, ସେଇଟା ବହୁତ ଭଲ ଲାଗେ। ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡକୁ ଯେଉଁମାନେ ଖାଉନଥିବେ, ସ୍କିପ୍ କରିଦେଇ ପାରିବେ। ଏବେ ଆମର ବେଲପଣା ରେଡ଼ି ହେଇଗଲା। ଆପଣ ଏଇ ବେଲପଣାକୁ ନିଜ ଘରେ ଅତି ସହଜରେ ବନାନ୍ତୁ ଆଉ ପିଅନ୍ତୁ ଆଉ ଖରା ଦିନରେ ବେଲପଣାର ମଜା ନିଅନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଜ ଘରେ ବନାନ୍ତୁ ଆଉ ଖାଆନ୍ତୁ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।